ନିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ପଞ୍ଚମ ଶ୍ରେଣୀର ଭାଷା ଗଛ କାହାଣୀ, ଆଜି ଆମେ ତୃତୀୟ ପଦ ପଢ଼ିବା। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆମର ପଢ଼ା ଚାଲିବ, କଣ୍ଟିନ୍ୟୁ ରହିବ। ଆଜି ଆମେ ତୃତୀୟ ପଦଟା ଦେଖିଦେବା ଏବଂ ଏହାର କଠିନ ଶବ୍ଦ ସବୁ ପଢ଼ି ନେବା। ତୃତୀୟ ପଦକୁ ଆମେ ଦେଖିଦେବା, ପଢ଼ି ନେବା ଆଗରେ। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ଏଠାରେ କୌଣସି କଠିନ ଶବ୍ଦ? ଈର୍ଷା, ଈର୍ଷା ମାନେ ଜଳିବା ବା ଡାହ କରିବା ଯେଉଁ ଈର୍ଷା। ଏହାର କଠିନ ଶବ୍ଦ ମୁଁ ପୁଣି ଥରେ ଦେଖେଇଦେବି ଆପଣମାନଙ୍କୁ। ଜାଣିପାରିବନି ଏ ରୂପ, ରୂପ ମାନେ ସୌନ୍ଦର୍ଯ୍ୟକୁ ଦେଖି ଯେଉଁ ଆମେ ଈର୍ଷା କରୁଛୁ, ଏଠିରେ ତାର କେତେ ସାଧନା, ସାଧନା ମାନେ ତପସ୍ୟା ବା କଠିନ ଚେଷ୍ଟା, କଠିନ ଚେଷ୍ଟା ବଳରେ ଯେଉଁ ଫଳମୂଳ ଧରିଛି, ଆମେ ଦେଖି ଈର୍ଷା କରୁଛୁ। ଏଥିରେ ଗଛ କେତେ ପରିଶ୍ରମ ଆଉ କେତେ କଷ୍ଟ ସହିକରି ଏ ଯେଉଁ ଫଳମୂଳ ଦେଉଛି, ଏହା ଜାଣିପାରିବନି ବୋଲି ଗଛ ତାର ନିଜର ଭାବ ପ୍ରକାଶ କରିଛି। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ମାନେ ପର୍ଯ୍ୟନ୍ତ ହେଲା। କର୍ମପଥ, କର୍ମପଥ ମାନେ କର୍ମପଥ ଧାରେ, କର୍ମପଥର ଧାରେ ମାନେ ବାଟରେ ଯେଉଁ ଯାଉଛି। କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ମୂଳ ମନ୍ତର, ଏଠାରେ ମୂଳ ମନ୍ତର ମାନେ ହେଉଛି ପ୍ରଧାନ ନୀତି ହେଲା। ଆଉ ସେମିତି କିଛି କଠିନ ଶବ୍ଦ ନାହିଁ। ଦେଖିଦେବା ସାଧନାର ଫଳ। ଏହାର କଠିନ ଶବ୍ଦ ମୁଁ ଲେଖିକି ଦେଖାଇ ଦେଉଛି, ପୁଣି ଥରେ ଦେଖିଦେବା। ଆମେ ତୃତୀୟ ପଦ ପଢ଼ି ସାରିଲେଣି, ଏତିକି। ଆଉ ଏହାର ଶବ୍ଦ ସବୁ ଦେଖିଦେବା, କ'ଣ ଦେଇଛି କଠିନ ଶବ୍ଦ। ଦେଖ, ଈର୍ଷା, ଈର୍ଷା ମାନେ ହେଉଛି ଈର୍ଷା ବା ଡାହ, ଜାଣିପାରିଲ? ଆଉ ରହିଲା ସାଧନା, ସାଧନା ମାନେ ତପସ୍ୟା ବା କଠିନ ଚେଷ୍ଟା। ଆଉ ପର୍ଯ୍ୟନ୍ତ ମାନେ ପର୍ଯ୍ୟନ୍ତ। କର୍ମପଥ ମାନେ କର୍ମର ରାସ୍ତା। ମୂଳ ମନ୍ତର ପ୍ରଧାନ ନୀତି। ବୁଝିପାରିଲ? ଆଉ ଯଦି କୌଣସି କିଛି କଠିନ ଶବ୍ଦ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ, ଆମେ ପୁଣି ଥରେ ଲେଖିକି ଦେଖେଇଦେବା। ବ୍ୟାଖ୍ୟା, ଆମେ ଏଇ ତାର ମୁଖ୍ୟ ଜିନିଷଟା ପଢ଼ି ଜାଣିବା ତାର ସାରାଂଶଟା କ'ଣ। ଆଜି ମୋ ଗଛରେ ମାଳ ମାଳ ଫଳ ଫଳିଥିବା ଦେଖି ତୁମେ ଈର୍ଷା କରୁଛ। ଗଛ କହୁଛି, ଆଜି ମୋ ଗଛରେ ଯେଉଁ ଫଳ ମାଳ ମାଳ ବା ପେନ୍ଥା ପେନ୍ଥା ହୋଇ ଧରିଛି, ଏଗୁଡ଼ାକ ଦେଖି ଯେଉଁ ଈର୍ଷା କରୁଛ, କିନ୍ତୁ ଏଇ ସୁନ୍ଦର ରୂପରେ, ମାନେ ଏଇ ଯେଉଁ ସୁନ୍ଦର ରୂପରେ, ତାର ସୁନ୍ଦର ରୂପଟାକୁ ଦେଖୁଛ, ମୋର କେତେ ସାଧନା ମାନେ କେତେ କଠିନ ପରିଶ୍ରମ ଆଉ ସାଧନା ବା ତପସ୍ୟା ରହିଛି, ପରିଶ୍ରମ ଲୁଚି ରହିଛି, ତାହା ତୁମେମାନେ ଜାଣିନାହଁ। ସାନରୁ ବଡ଼ ହେବା ପର୍ଯ୍ୟନ୍ତ ମୁଁ କେବଳ କର୍ମ କରିଛି। ସାନରୁ ବଡ଼ ହେବା ଯାଏଁ ଗଛ ଯେ କେତେ କର୍ମ କରିଛି ବା କଠିନ ପରିଶ୍ରମ କରିଛି, ଏଇଟା ଆମେମାନେ ବି ମଧ୍ୟ ଦେଖିପାରୁଛୁ। ପ୍ରକୃତି ଦେଖ, ବର୍ଷା ହଉ, ଖରା ହଉ, ଝଡ଼ କାକର, ବହୁତ କଷ୍ଟ ସହିକି ବଡ଼ ହେଉଛି, ଏହା ପରେ ଯାଇକି ଫଳମୂଳ ଆମକୁ ଦେଉଛି। ଏହା ତାର କଠିନ ପରିଶ୍ରମ ବୋଲି କହିଛି। ସାନରୁ ବଡ଼ ହେବା ପର୍ଯ୍ୟନ୍ତ ମୁଁ କେବଳ କର୍ମ କରିଛି ଏବଂ କର୍ମକୁ ନିଜର ମୂଳ ମନ୍ତ୍ର କରି ଅନ୍ୟମାନଙ୍କର ଉପକାର କରିଆସିଛି। ଗଛ କେବଳ ଅନ୍ୟମାନଙ୍କର ଉପକାର କରୁଛି, କାହାରି କ୍ଷତି କରୁନାହିଁ। ଗଛ କୌଣସି ଜାଗାକୁ ଯାଉନାହିଁ କି କିମ୍ବା କାହାରି ପାଖକୁ ଯାଇ କାହାକୁ କଷ୍ଟ ଦେଉନାହିଁ କିମ୍ବା କାହାରି କ୍ଷତି କରୁନାହିଁ ବୋଲି କହିଛି। ଏହା ତାର ଦୁଃଖର କାହାଣୀକୁ ନିଜେ ବର୍ଣ୍ଣନା କରିଛି। ବୁଝିପାରିଲ? ଆମେ ଦ୍ୱିତୀୟ ପଦ, ତୃତୀୟ ପଦ ସାରିଦେଲେ। ଆଉ ଯେଉଁ କଠିନ ଶବ୍ଦ ରହିଛି, କମେଣ୍ଟ ବକ୍ସରେ ଜଣାଇବ। ପୁଣି ଥରେ କହି ରଖୁଛି, ଯେଉଁମାନେ ନୂଆ କରି ଆସିଛ, ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଦିଅନ୍ତୁ। ଆଗକୁ ଆହୁରି ମଧ୍ୟ ପଢ଼ିବା। ଠିକ୍ ଅଛି, ଆଜିର ପାଠ ଏତିକିରେ ରଖିବା। ଆଉ ଚତୁର୍ଥ ପଦ ଟିକେ ଆପଣମାନେ ଦେଖିପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ।